ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହେବେ ରାଜ୍ୟସଭା ସଦସ୍ୟ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ସିକ୍ତାପତି। ବୁଧବାର ପାର୍ଟି କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ସେ ସାମିଲ ହେବେ। ଏଥିପାଇଁ ଅପରାହ୍ନ 5ଟାରେ ଭୁବନେଶ୍ୱର ଦଳୀୟ କାର୍ଯ୍ୟକ୍ରମରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଓଡ଼ିଶା ପ୍ରଭାରୀ ତଥା ସାଂସଦ ଡିଏ ଚେଲା କୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ଉପସ୍ଥିତିରେ ପୂର୍ବତନ ସାଂସଦ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ସୁକନ୍ୟା ସମାଜସେବୀ ଡକ୍ଟର ସିକ୍ତାପତି ଆନୁଷ୍ଠାନିକ ଭାବେ କଂଗ୍ରେସ ଦଳରେ ଯୋଗ ଦେବେ। ଏନେଇ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ସିକ୍ତାପତି 2019ରେ ବିଜେଡିରେ ଯୋଗ ଦେଇଥିଲେ। ପ୍ୟାରୀ ମହାପାତ୍ରଙ୍କ ମୃତ୍ୟୁ ପରେ ଝିଅ ସିକ୍ତା 2017 ଏପ୍ରିଲ ମାସରେ ତାଙ୍କ ପିତାଙ୍କ ଦ୍ୱାରା ଗଠିତ ଓଡ଼ିଶା ଜନମୋର୍ଚ୍ଚା ପାର୍ଟିର ମହାସଚିବ ଭାବେ ନିଯୁକ୍ତି ପାଇଥିଲେ। ଏହା ପୂର୍ବରୁ ସିକ୍ତାକୁ କୌଣସି ରାଜନୈତିକ ଗତିବିଧି ଦେଖିବାକୁ ମିଳିନଥିଲା। ତେବେ ସାଧାରଣ ନିର୍ବାଚନ ପୂର୍ବରୁ 2018 ଜାନୁଆରୀ ମାସରେ ଓଡ଼ିଶା ଜନମୋର୍ଚ୍ଚାର ଆନୁଷ୍ଠାନିକ ଭାବେ ଓଡ଼ିଶା ସମତା କ୍ରାନ୍ତି ଦଳରେ ମିଶ୍ରଣ ହେବା ପରଠୁ ସିକ୍ତା ରାଜନୈତିକ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ। ଅବଶ୍ୟ ବସ୍ତି ବାସିନ୍ଦାଙ୍କ ପାଇଁ ସିକ୍ତା ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛନ୍ତି। ପିତାଙ୍କ ମୃତ୍ୟୁର ପ୍ରାୟ 2 ବର୍ଷ ପରେ ସେ ବିଜେଡିରେ ସାମିଲ ହୋଇଛନ୍ତି। 2012 ମେ 29 ତାରିଖ ମିଡ୍ ନାଇଟ୍ ଅପରେସନ୍ ଯୋଗୁଁ ପ୍ୟାରୀଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା ଓ 2017 ମାର୍ଚ୍ଚ ମାସରେ ପ୍ୟାରୀଙ୍କର ମୃତ୍ୟୁ ଘଟିଥିଲା।